ପ୍ରଥମ ଝିଅ ଯିଏକି ଆୟୁଷ ପାଇବାର ଗର୍ବ ପାଇଛନ୍ତି, ଆୟୁଷ ହେବାର ଗର୍ବ ପାଇଛନ୍ତି। ପେସାର ଜଣେ ଡାକ୍ତର ରିନା ପ୍ରଧାନ। ଆସନ୍ତୁ ପଚାରି ବୁଝିବା କି ଯୋଉ ଚକ୍ର ଏତେ ସହଜ ନଥିବ, ନିଃସପକ୍ଷେ ବହୁତ ଅସୁବିଧା ଥିବ। କାରଣ ମେଡିକାଲ ପ୍ରଫେସନ ଲୋକେ କହନ୍ତି କି ଡାକ୍ତର କେବଳ ଡାକ୍ତରୀ ବିଦ୍ୟାରେ ଭଲ, ଅନ୍ୟ ବିଦ୍ୟା ଗଲେ ଅସୁବିଧା। ଆସନ୍ତୁ ପଚାରି ବୁଝିବା ପ୍ରଶାସନିକ ସେବା କେମିତି ଆଗକୁ। ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ ଜଣାଉଛୁ। ଥ୍ୟାଙ୍କ ୟୁ। କେମିତି ଥିଲା ଏ ଜର୍ଣ୍ଣି ଆପଣଙ୍କ ପାଇଁ? ଏ ଜର୍ଣ୍ଣି ବହୁତ ଲମ୍ବା, ଦୀର୍ଘ 3 ବର୍ଷର ପରିଶ୍ରମ। ଆଉ ଯେହେତୁ ମୁଁ ଏବେ ବି ମେଡିକାଲ ଅଫିସର ହିସାବରେ କାମ କରୁଛି, ମୋ ପାଖରେ ବହୁତ ୱାର୍କଲୋଡ ବି ଥାଏ। ଆଉ କରୋନା ପ୍ୟାଣ୍ଡେମିକରେ ଆମର ବହୁତ ରେସ୍ପନ୍ସିବିଲିଟି ବି ବଢି ଯାଇଥିଲା। ଆଉ ଠିକ ମୋର ଏଇ ଆଟେମ୍ପ୍ଟ ଆଉ କରୋନା ପ୍ୟାଣ୍ଡେମିକ କୋଇନ୍ସାଇଡ୍ କରିଥିଲା, ତ ଟାଇମ୍ ବି ବହୁତ କମ୍ ମିଳୁଥିଲା। କିନ୍ତୁ ଯେତିକି ବି ଟାଇମ୍ ମିଳୁଥିଲା ମୁଁ ତାକୁ ୟୁଜ୍ କରିକି ପ୍ରିପାରେସନ୍ କରୁଥିଲି। ଆଉ ପୋଷ୍ଟିଂ ଯେହେତୁ ମୋର ନବରଙ୍ଗପୁରରେ ହେଇଥିଲା, ସେଇଠି ମୋତେ ପ୍ରିପାରେସନ୍ କରିବା ପାଇଁ ବି ଅନେକ ଅସୁବିଧା ହେଇଛି। ଆଉ ଯେତେବେଳେ ଗୋଟେ ଡକ୍ଟର ସିଭିଲ ସର୍ଭିସ ଏକ୍ଜାମ ପାଇଁ ପ୍ରିପେୟାର କରିବା ପାଇଁ ମନ କରେ କିମ୍ବା ଏକ୍ଜାମ ଦିଏ, ବହୁତ ଲୋକ ସପୋର୍ଟ କରନ୍ତିନି ବି। ବହୁତ ସିନିୟର୍ସ ଏମିତି ବି ମୋ ସହିତ ଏନକାଉଣ୍ଟର ହେଇଛି, ମୋତେ ବହୁତ ଡିମୋଟିଭେଟ ବି କରିଛନ୍ତି। କିନ୍ତୁ ସବୁ ଜିନିଷ ସତ୍ତ୍ୱେ ବି ମୋର ବହୁତ ଇଚ୍ଛା ଥିଲା, ଆଉ ମୁଁ ମ୍ୟାନେଜ କଲି, ମୁଁ ପ୍ରିପାରେସନ କଲି, ଆଉ ଆଜି ସଫଳତା ପାଇଛି। ଉତ୍ତମ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ବାଧା ବିନା, ଶେଷରେ ଆପଣ ଏତେ ବଡ ସୌଭାଗ୍ୟ ଅର୍ଜନ କଲେ। ମୋର ସମସ୍ତ ଶିକ୍ଷା ଏଇ ଝାରସୁଗୁଡ଼ା ପ୍ରାରମ୍ଭିକ ଶିକ୍ଷା ମୁଁ ସର୍ବହାସିତ UGM ସ୍କୁଲରୁ ପଢ଼ିଛି। ତାପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ମୋର +2 ଓମେନ୍ସ କଲେଜ ଝାରସୁଗୁଡ଼ାରୁ ପାସ୍ କରିଛି। ତାପରେ ମୁଁ ବୁର୍ଲାସ୍ଥିତ ମେଡିକାଲ କଲେଜରେ ମୋର MBBS ପାଠ୍ୟକ୍ରମ ସାରିଲା ପରେ ମୁଁ ଚାକିରିରେ ଯୋଗ ଦେଇଥିଲି। ପରବର୍ତ୍ତୀ ଆପଣ ଯେତେବେଳେ ପ୍ରଶାସନ ସେବା ଯୋଗଦାନ କରିବେ, ସେ ସମୟରେ କୋଉ କୋଉ ଦିଗ ଆପଣ ବେଶୀ ଧ୍ୟାନ ଦେବେ? ଯେହେତୁ ମୁଁ ହେଲ୍ଥ ସେକ୍ଟର ସହିତ ବହୁତ ଜଡିତ ଅଛି, ମୁଁ ହେଲ୍ଥ ସେକ୍ଟର ଉପରେ କାମ କରିବା ପାଇଁ ମୋର ବେଶୀ ଇଚ୍ଛା। ଆଉ ସେକେଣ୍ଡଲି ଏଜୁକେସନ, ଆଉ ହେଲ୍ଥ ଆଉ ଏଜୁକେସନ କୌଣସି ସୋସାଇଟିକୁ ବହୁତ ଷ୍ଟ୍ରଙ୍ଗ ବନେଇଥାଏ, ତେଣୁକରି ଏଇ ଦୁଇଟା ଜିନିଷ ଉପରେ ମୁଁ ବିଶେଷ ଭାବରେ କାର୍ଯ୍ୟ କରିବି। ଏବେ ଆପଣ କାମ କରୁଛନ୍ତି ନବରଙ୍ଗପୁର ପରି ଉପାନ୍ତ ଅଞ୍ଚଳରେ, ସେଠି ସ୍ୱାସ୍ଥ୍ୟ ସେବା ତ ଆମେ ବୁଝିପାରୁଛୁ, ଏମିତି ଅନେକ ସ୍ଥାନ ଅଛି ଯୋଉଠି ଏଇ ଦରମର ଅବସ୍ଥାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏଥିରେ ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କର କିଛି ଏମିତି ସ୍ପେଶିଆଲ ପ୍ଲାନିଂ ଅଛି? ସ୍ପେଶିଆଲ ପ୍ଲାନିଂ କହିଲେ ବର୍ତ୍ତମାନର ଯୁଗ ହେଉଛି ଇନଫରମେସନ ଟେକ୍ନୋଲୋଜିର ଯୁଗ। ଆମେ ଯୋଉ ଜାଗାରେ ଲୋକ ଆମ ପାଖକୁ ପହଞ୍ଚି ପାରିବେନି, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା। ଆମେ ମୋବାଇଲ ହେଲ୍ଥ ୟୁନିଟ ଯୋଉ ଅଛି ତାକୁ ଆମେ ମୋବିଲାଇଜ କରିପାରିବା, ଇନଫରମେସନ ଟେକ୍ନୋଲୋଜି ମାନେ ଟେଲିମେଡିସିନ ୟୁଜ୍ କରିପାରିବା। ଆମେ ଆଶା ANM ଅଙ୍ଗନବାଡ଼ି ୱାର୍କର ଯୋଉ ଅଛନ୍ତି ତାଙ୍କୁ ଏମ୍ପାୱାର କରିପାରିବା। ଗୋଟେ ଟିମ୍ ସ୍ପିରିଟ ନେଇକି ଯଦି ଆମେ କାମ କରିବା, ତାହେଲେ ଆମର ଯେତେ ବି ସବୁ ହେଲ୍ଥ ଚ୍ୟାଲେଞ୍ଜେସ୍ ଅଛି ଆମେ ତାକୁ ଓଭରକମ୍ କରିପାରିବା। ଡାକ୍ତର ହିସାବରେ ହ୍ୟୁମାନ ବଡିର ପ୍ରୋବ୍ଲେମ୍ସ ସିମ୍ପଟମ୍ ଦେଖିକି ଆପଣ ତାର ଚିକିତ୍ସା କରନ୍ତି, ସମାଜରେ ଏବେ ଘଟି ଯାଇଥିବା ଯୋଉ ଭାଇରସ ଗୁଡା ଅଛନ୍ତି, ସମାଜରେ ଯୋଉ ଆମର ପ୍ରୋବ୍ଲେମ୍ ଗୁଡା ଅଛି ତାକୁ ସିମ୍ପଟମ୍ ଦେଖିକି ସଠିକ ଟ୍ରିଟମେଣ୍ଟ କରିପାରିବେ ବୋଲି ଆମର ଆଶା। ତେଣୁକରି ଝାରସୁଡ଼ାର ସରକାରୀ ବ୍ୟବସ୍ଥାରେ ଆପଣ ପାଠ ପଢ଼ିଛନ୍ତି ଏବଂ ଏବେ ଉପାନ୍ତ ଅଞ୍ଚଳର ଡାକ୍ତର ହୋଇଛନ୍ତି, ଏଇ ଯୋଉ ସମସ୍ୟା ଗୁଡା କହନ୍ତି ସରକାରୀ ସ୍କୁଲରେ ସେମିତି ଭଲ ଶିକ୍ଷା ଦାନ ଥାଏ, ସେ ବିଷୟରେ କଣ ଭାବୁଛନ୍ତି? ଭଲ ଶିକ୍ଷାଦାନ ହଉନି ଯଦି ଆମେ ପ୍ରାଇଭେଟ ସ୍କୁଲ ସହିତ କମ୍ପେୟାର କରିବା, ଏଇଟା ଲୋକମାନଙ୍କର ଗୋଟେ ମାଇଣ୍ଡସେଟ୍ ହେଇଗଲାଣି। ଆଉ ଏଇଥିପାଇଁ ଆକ୍ଚୁଆଲି ବହୁତ ୱେରେ ଆମେ ରେସ୍ପନ୍ସିବିଲିଟି ଆମର ପ୍ୟାରେଣ୍ଟସ ମାନଙ୍କର ଯୋଉ ଅଛି ସେଇଠି ତାଙ୍କର ମାଇଣ୍ଡସେଟ୍ରେ ବି ନିହାତି ଚେଞ୍ଜ ହେବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ଫୋକସ୍ଡ କରିବା କଥା ଶିକ୍ଷା ପ୍ରତି, କାହିଁକିନା ଆମର ଯୋଉ କ୍ୱାଲିଟି ଅଫ୍ ଏଜୁକେସନ୍ ଅଛି ସେଇଟା କହିଁ ନା କହିଁ ସେଇଟା ଡିଟୋରିଏଟ୍ କରୁଛି। ଆଉ ଯଦି ଟିଚର୍ସ ମାନଙ୍କୁ ଏଜୁକେସନର ତାଙ୍କର ମେନ୍ କାମ ହେଉଛି ଏଜୁକେସନ, ତାଙ୍କୁ ଆମେ ଯଦି ଆନ୍ସିଲିଆରୀ ଆକ୍ଟିଭିଟିଜ୍ ଲାଇକ୍ ଆମେ ତାଙ୍କୁ ମିଡ୍ ଡେ ମିଲ୍ରେ କିମ୍ବା ଆଉ ସବୁ କାର୍ଯ୍ୟରେ ତାଙ୍କୁ ଯଦି ଆମେ ମୋବିଲାଇଜ୍ କରିବା, ତାହେଲେ ଓବିୟସ୍ଲି ଏଜୁକେସନ୍ ଡିଟୋରିଏଟ୍ ହେବ। ତେଣୁକରି ଆମର ଯେତିକି ବି ହ୍ୟୁମାନ ରିସୋର୍ସ ଅଛନ୍ତି
ତାଙ୍କୁ ଆମେ କେମିତି ଜୁଡିସିୟସଲି ୟୁଜ କରିକି ଏଜୁକେସନକୁ ଇମ୍ପ୍ରୁଭ କରିପାରିବା, ଆମେ ନୂଆ ନୂଆ ଟେକ୍ନୋଲୋଜିର ହେଲ୍ପ ନେଇପାରିବା ଏଜୁକେସନକୁ ଇମ୍ପ୍ରୁଭ କରିବା ପାଇଁ, ସେଥିପାଇଁ ଆମର ନ୍ୟୁ ଏଜୁକେସନ ପଲିସି ଯୋଉ ଆସିଛି ସେଇଥିରେ ବି ବହୁତ ଭଲ ଭଲ ଜିନିଷ ଅଛି। ତ ଆମେ ସବୁ ଜିନିଷ ନ୍ୟୁ ନୂଆ ଯୁଗରେ ନୂଆ ଇନୋଭେସନ, ଆଉ ନୂଆ ଇନୋଭେସନକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ହବ। ଆମର ଚ୍ୟାଲେଞ୍ଜେସ୍ ତ ନିହାତି ରହିବ, କିନ୍ତୁ ସେଇ ଚ୍ୟାଲେଞ୍ଜେସ୍ ସହିତ ଆମେ କେମିତି ଆଗକୁ ଇମ୍ପ୍ରୁଭ କରିବା ଏଜୁକେସନ କିମ୍ବା ହେଲ୍ଥରେ ସେଇଟା ଆମ ଉପରେ ରହିଛି। ଆମେ ଦିଲ୍ଲୀ ଭଳିଆ ଜାଗାରେ ଏବେ ଏମିତି ହେଇଗଲାଣି ହେଲ୍ଥ ଆଉ ଏଜୁକେସନରେ, ଯୋଉଟାକି ପ୍ରାଇଭେଟ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପରଫର୍ମାନ୍ସ ବହୁତ ଭଲ ଅଛି। ତ ଆମକୁ ସେଇଠାରୁ ବି ବହୁତ ଜିନିଷ ଶିକ୍ଷା ମାନେ ଗ୍ରହଣ କରିବା ଦରକାର, ସେଇ ମଡେଲକୁ ଆମକୁ ଆମ ଓଡ଼ିଶା ପାଇଁ କିଛିଟା ଅନୁକରଣ ବି ଆମେ କରିପାରିବା। ପ୍ରଶାସନିକ ସେବା ପାଇଁ ଯୋଉ ପ୍ରିପାରେସନ ଆପଣ କରୁଥିଲେ ଓଡ଼ିଶାରେ କଣ ସୁବିଧା ଅଛି ନା ଆପଣ ବାହାରକୁ ଯାଇଥିଲେ? ମୁଁ କହିବାକୁ ଗଲେ ମୁଁ ମୋର ପ୍ରିପାରେସନ ସେଲ୍ଫ ପ୍ରିପାରେସନ କରିଛି, ମୁଁ କୌଣସି ଇନଷ୍ଟିଚ୍ୟୁଟ ସହିତ ଫୁଲ ଟାଇମ୍ କୋର୍ସ କରିନି, ମୁଁ ଟେଷ୍ଟ ସିରିଜ ଦେଉଥିଲି ଇନଷ୍ଟିଚ୍ୟୁଟ ସହିତ। ଓଡ଼ିଶାରେ ବି ବହୁତ ସାରା ଫେସିଲିଟି ଅଛି, ପର୍ଟିକୁଲାରଲି ଭୁବନେଶ୍ୱରରେ ବହୁତ ସାରା ଇନଷ୍ଟିଚ୍ୟୁଟ ଅଛି, କିନ୍ତୁ ମୁଁ ଯେହେତୁ ସେ ଇନଷ୍ଟିଚ୍ୟୁଟ ସହିତ ଏତେ ଜଡ଼ିତ ନୁହେଁ, ମୁଁ ସେ ବିଷୟରେ କିଛି କହିପାରିବିନି ତାଙ୍କର କୋଉ ଲେଭେଲର ତାଙ୍କର ଏଜୁକେସନର କ୍ୱାଲିଟି ଅଛି ମୁଁ ଜାଣିନି। କିନ୍ତୁ ମୁଁ ଯେତିକି ଜାଣିଛି ଓଡ଼ିଶାରେ ବି ଆଜିକାଲି ବହୁତ ଫେସିଲିଟି ହେଇଗଲାଣି ସିଭିଲ ସର୍ଭିସ ପାଇଁ। ମୁଁ ମୋର ପ୍ରିଫରେନ୍ସ ତ ମୁଁ ଓଡ଼ିଶା ଦେଇଛି, ଓଡ଼ିଶା ମୋର ଫାର୍ଷ୍ଟ ପ୍ରିଫରେନ୍ସ ରହିଛି, ବଟ୍ ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି କି ମୋତେ କୋଉ କ୍ୟାଡର ମିଳିବ, ବଟ୍ ମୁଁ ହୋପ୍ଫୁଲ୍ ଅଛି କି ମୋତେ ଓଡ଼ିଶା କ୍ୟାଡର ମିଳିବ। ଭଗବାନଙ୍କର ଆଶୀର୍ବାଦ, ମୋର ମା ବାପାଙ୍କର ଆଶୀର୍ବାଦ, ମୋର ସାନ ଭାଇର ବହୁତ ପ୍ରେରଣା ରହିଛି, ଆଉ ମୋର ସାଙ୍ଗସାଥୀ ମାନଙ୍କର ବି ବହୁତ ମୋଟିଭେସନ ରହିଛି। ଆଗାମୀ ଯୁବପିଢ଼ି ଯୋଉମାନେ ହାୟର ଡିଗ୍ରୀ ଧରିକି ବସିଛନ୍ତି ଅଥଚ କେବଳ ଗୋଟିଏ ରାଗବାଳା ବୁଝୁଛନ୍ତି ନା କିଛି ଏଠି ସ୍କୋପ ନାହିଁ, ତାଙ୍କ ପାଇଁ ଆପଣ ସନ୍ଦେଶ କ'ଣ? ଆମ ପାଖରେ ଏଠି ବହୁତ ସ୍କୋପ ଅଛି, ଆମର ମେନ୍ ପ୍ରୋବ୍ଲେମ ହେଉଛି ଆମେ ପରିଶ୍ରମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନୁ। ଆମେ ଯଦି ହାର୍ଡ ୱାର୍କ କରିବା ପାଇଁ ଯଦି ପ୍ରସ୍ତୁତ ଅଛୁ, ଆମ ପାଖରେ ଧୈର୍ଯ୍ୟ ଅଛି, ତାହେଲେ ଆମେ ମେ ବି ଯୋଉ ବି ଫିଲ୍ଡ ହଉ, ସିଭିଲ ସର୍ଭିସ ବୋଲି ନାହିଁ, ଯୋଉ ବି ଫିଲ୍ଡକୁ ଆମେ ଯିବା ଆମେ ସେଠି ଏକ୍ସେଲ କରିବା ଯଦି ଆମ ପାଖରେ ହାର୍ଡ ୱାର୍କ କରିବାର କାପାସିଟି ଅଛି। ତ ତେଣୁକରି ଡୋଣ୍ଟ ହେଜିଟେଟ୍ ଟୁ ୱାର୍କ ହାର୍ଡ। ସରକାରୀ ସ୍କୁଲରୁ ଶିକ୍ଷା ଆରମ୍ଭ କରିଥିଲେ, ଏବେ ଉପାନ୍ତ ଅଞ୍ଚଳ ଡାକ୍ତର, ଝାରସୁଡ଼ାର ପ୍ରଥମ ମହିଳା ଆଇଏଏସ୍, ଗର୍ବର କଥା ଏବଂ ଗୋଟେ ଭଲ ସନ୍ଦେଶ ବି ଦେଇଗଲେ, କେବଳ ସବୁବେଳେ ଅଭିଯୋଗ କରନ୍ତୁନି, ନିଜେ ଟ୍ରାଏ ବି କରନ୍ତୁ, ସକ୍ସେସ ଆପଣଙ୍କ ପାଦ ତଳକୁ ଆସିବ। ଝାରସୁଡ଼ାର ପ୍ରକାଶ ରଣା ଅର୍ଗସ ନ୍ୟୁଜ୍।